ଆମର ଦୁଇଟି ନୂତନ ଶାଖା ଆଜି ପ୍ରତିଷ୍ଠା କରାଯାଉଛି। ଗୋଟିଏ ହେଉଛି ବରୁଣେଇ ଶାଖା ଖୋର୍ଦ୍ଧା ଏବଂ ଆଉ ଗୋଟିଏ ଶାଖା ହେଉଛି ଶ୍ରୀକ୍ଷେତ୍ର ପୁରୀ ଶାଖା ପୁରୀ। ଆମର ପୂର୍ବ ପ୍ରାନ୍ତରେ ଗତକାଲି ମଧ୍ୟ ଆଉ ଦୁଇଟି ଶାଖା ଭୁବନେଶ୍ୱରରେ ଉଦ୍ଘାଟନ ହୋଇଯାଇଛି। ଆଜି ଆଉ ଦୁଇଟି ଶାଖା ଆମର ଏ ପୂର୍ବ ପ୍ରାନ୍ତକୁ ଆହୁରି ବଳିଷ୍ଠ କରିବା ପାଇଁ ଆମେ ନୂତନ ଶାଖାର ବ୍ୟବସ୍ଥା କରାଯାଇଛି। ଆଜି ସେହି ନୂତନ ଶାଖାର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ମୁଁ କହିବି ଯେ ଭାରତ ବିକାଶ ପରିଷଦ ହେଉଛି ଗୋଟିଏ ପ୍ରବୁଦ୍ଧ ସମୃଦ୍ଧ ବ୍ୟକ୍ତିବିଶେଷଙ୍କର ଅନୁଷ୍ଠାନ। ସର୍ବୋପରି ଆମେ ଭାରତବର୍ଷକୁ ଭଲ ପାଇବା ଏବଂ ନିଜକୁ ଭଲ ପାଇବା ସାଙ୍ଗେ ସାଙ୍ଗେ ଗୋଟିଏ ଏକ ସମୃଦ୍ଧ ଭାରତବର୍ଷ ତିଆରି କରିବାର ସଂକଳ୍ପ ନେଇ ଆମ ଭାରତ ବିକାଶ ପରିଷଦ ତିଆରି କରାଯାଇଛି। ଭାରତ ବିକାଶ ପରିଷଦ ହେଉଛି ଏକ ସଂଗଠନ ଯେଉଁଥିରେ ଆମେ ଦେଶକୁ ଭଲ ପାଇବା ବା ସର୍ବୋପରି ଆମର ନେସନ୍ ଫାଷ୍ଟ ବା ଜାତୀୟତବାଦ ଏକ ସଂଗଠନ। ଧନ୍ୟବାଦ। ଆମେ ଶ୍ରୀକ୍ଷେତ୍ରରେ ଏକ ଶ୍ରୀକ୍ଷେତ୍ର ଶାଖା ଖୋଲିବାକୁ ଯାଉଛି। ପୂର୍ବରୁ ପୁରୀରେ ଶ୍ରୀଜଗନ୍ନାଥ ଧାମ ଶାଖା ଥିଲା, ଏହା ପୁରୀର ଦ୍ୱିତୀୟ ଶାଖା ହେଲା। ଏବଂ ଦ୍ୱିତୀୟରେ ପୁରୀର ବ୍ୟତୀତ ଖୋର୍ଦ୍ଧାଗଡ଼ ଯାହାର ପରିଚୟ, ଯାହାର ଗର୍ବ ଏବଂ ଗୌରବ ପାଇଁ ଓଡ଼ିଶା ଗର୍ବିତ, ସେଠି ଶାଖା ନଥିଲା। ଖୋର୍ଦ୍ଧାର ଏକ ଶାଖା ମଧ୍ୟ ଆଜି ଏଇ ଜାଗାରେ ବରୁଣେଇ ଶାଖା ଖୋର୍ଦ୍ଧା ଭାବରେ ଜନ୍ମ ନେବାକୁ ଯାଉଛି। ତାହା 21ତମ 20ତମ ଏବଂ 21ତମ ଶାଖା ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେବ। ଖୁବ୍ ଶୀଘ୍ର ଓଡ଼ିଶାରେ ଅନ୍ୟ ଶାଖା ସବୁ ଖୋଲିବ। ପୂର୍ବ ପ୍ରାନ୍ତ 16ଟି ଜିଲ୍ଲାକୁ ନେଇ ଗଠିତ, 16ଟି ଜିଲ୍ଲାରେ 21ଟି ଶାଖା ବର୍ତ୍ତମାନ ଅଛି। ତାହା ଏକ ସମୃଦ୍ଧ ପ୍ରବୃଦ୍ଧ ବ୍ୟକ୍ତିମାନଙ୍କୁ ନେଇ ଭାରତ ବିକାଶ ପରିଷଦ ଗଠିତ, ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବାର ଇଚ୍ଛା ନେଇ ଓଡ଼ିଶାରେ ଭାରତ ବିକାଶ ପରିଷଦ କାମ କରିଛି। ସମ୍ପର୍କ, ସହଯୋଗ, ସଂସ୍କାର, ସେବା ଓ ସମର୍ପଣ ଭଳି ପାଞ୍ଚଟି ଭିତ୍ତିକୁ ନେଇ, ଆଧାରକୁ ନେଇ ସମାଜରେ ସଂସ୍କାର ଭିତ୍ତିକ ସେବା ଯୋଗାଇବା ଏହାର କାମ। ପୁରୀରେ ରଥଯାତ୍ରା ଠାରୁ ଆରମ୍ଭ କରି ଯେକୌଣସି ସେବା କାର୍ଯ୍ୟରେ ଭାରତ ବିକାଶ ପରିଷଦର କାର୍ଯ୍ୟ ସମସ୍ତେ ଦେଖିଛନ୍ତି, ଭବିଷ୍ୟତରେ ମଧ୍ୟ ଦେଖିବେ। ଭାରତ ବିକାଶ ପରିଷଦ ଏକ ରାଷ୍ଟ୍ରବାଦୀ ସଂସ୍ଥା, ଆକୁମାରୀ ହିମାଚଳ ସମସ୍ତ ରାଜ୍ୟରେ ଏହା ଶାଖା ବିସ୍ତାରିତ କରିଛି। ପ୍ରାୟ 2000ରୁ ଅଧିକ ଶାଖା ଏବଂ ପ୍ରାୟ 1.5 ଲକ୍ଷରୁ ଅଧିକ ସଭ୍ୟ ଅଛନ୍ତି। ସାରା ଭାରତରେ ସେବା କାର୍ଯ୍ୟ ଲଗାଇ ପାରିଛି ଏବଂ ରୋଗୀମାନଙ୍କର ସେବା, ହସ୍ପିଟାଲ ଏବଂ ଅନ୍ୟାନ୍ୟ କଥା ସଂସ୍କାର ଆଣିବା ପାଇଁ, ଭାରତୀୟ ସଂସ୍କାର, ଭାରତୀୟ ସଂସ୍କୃତି, ଭାରତୀୟ ଇତିହାସ ଏକୁ ଜଗି ରଖିବା ଏବଂ ଏକ ସମୃଦ୍ଧ ଭାରତ ଗଠନ କରିବାର ପ୍ରୟାସ ଜାରି ରଖିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।